ସେଥିରେ ରାଜି ହେଇଥିଲେ ଆଉ ତାଙ୍କେ ଆମେ କେତେଟା ଡିମାଣ୍ଡ ଦେଇଥିଲେ, ସେମାନେ କହିଥିଲେ ଯେ ଏସ୍ଆଇ ରିପୋର୍ଟରେ ଏଇ ଡିମାଣ୍ଡ ଗୁଡ଼ା ଯଦି ପ୍ଲେସ୍ କରାଯାଏ ତାହେଲେ ଆମେ ସମସ୍ତେ ସ୍ୱାଗତ କରିବୁ। ଯେଉଁମାନେ ସେ ଡିମାଣ୍ଡ ଗୁଡ଼ା ସବୁ ଦେଇଥିଲେ ସେମାନେ ତ ସେଥିରେ ଆଗ୍ରି କରୁଛନ୍ତି, ଯଦି ସେଇଟା ମାନେ ଯଦି ସେଥିରେ ସ୍ଥାନ ପାଏ ତାହେଲେ ଆମର କୌଣସି ଆପତ୍ତି ନାହିଁ। ଯେମିତି ମୁଖ୍ୟ ହେଲା ଯେ ତାଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ହେଲ୍ଥ ସେଣ୍ଟର, ପଞ୍ଚାୟତ, ମନ୍ଦିର, ମସଜିଦ, ଅନୁଷ୍ଠାନ ଏଇଗୁଡ଼ା ମାନେ କୌଣସି ହିସାବରେ କେମିତି ପ୍ରଭାବିତ ନ ହେବ, ତ ସେଇଟା ମଧ୍ୟ ତାଙ୍କୁ ପ୍ରସେସ ଦିଆ ହେଇଛି ସେଗୁଡ଼ା କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ। ଆଉ ଯେଉଁ ଏସ୍ଆଇ ରିପୋର୍ଟରେ ମଧ୍ୟ ସେ ଯେଉଁ କ୍ଲିଅରଲି ଲେଖା ହେଇଛି ସେଟାକୁ କିଛି ଲୋକ ମାନେ ଭୁଲ ବୁଝିଥିଲେ, ତାକୁ ଲାଷ୍ଟ ମିଟିଂରେ ସେଟାକୁ କ୍ଲାରିଫାଇ କରାହେଇଥିଲା। ଆଉ କିଛି ମାନେ ଏଠି ଆମେ ଦେଖିବାକୁ ପାଉଛୁ କିଛି ଲୋକ ତ ବିରୋଧ କରିବେ ନିଶ୍ଚୟ, ଯେଉଁମାନେ ସେ ବାହାରେ ପେଶା ଆକ୍ଟିଭିଷ୍ଟ ବୋଲି ବାହାରିବେ, ସେମାନେ ସବୁ ବାହାରିଆ ଲୋକ ସବୁ ଆସିବେ ଏଠି ହଲା ଦେଖ। ଆଉ କିନ୍ତୁ ଯେଉଁମାନେ ତ ପ୍ରକୃତରେ ଗ୍ରାମବାସୀ ଯେଉଁମାନେ ବାସିନ୍ଦା ସେମାନଙ୍କୁ ସପୋର୍ଟ କରୁଥିଲି, ତ ସେଥିରେ କିଛି ଅସୁବିଧା ନାହିଁ। ଦିସ୍ ଇଜ୍ ଏ ପବ୍ଲିକ ହିୟରିଂ ଫର୍ ଦ ଏସ୍ଆଇ ରିପୋର୍ଟ। ଏସ୍ଆଇ ରିପୋର୍ଟରେ ଯାହା ଲେଖା ହେଇଛି ଯଦି କିଛି ଭୁଲଭାଲ ଥାଏ ଡ୍ରାଫ୍ଟ ପବ୍ଲିକେସନରେ ସେଟା ସେମାନେ କହିଲେ ଆମେ ସେଟା ଉପରେ କରେକ୍ସନ୍ କରିକି ଫାଇନାଲ୍ ପବ୍ଲିଶ୍, ତେଣୁ ଏଇଟା ହିଁ ତା'ର ମୋଟୋ। ତେଣୁ ଅବଜେକ୍ସନ୍ ଆମେ ଚାହୁଁଛୁ ଅବଜେକ୍ସନ୍ ଦିଅନ୍ତୁ। ସେମାନେ ମୁଖ୍ୟ ଯେଉଁ ଅଭିଯୋଗ କରୁଛନ୍ତି ଯେ ଗ୍ରାମସଭାର ଅନୁମୋଦନ ହୋଇନଥିଲା ତା ବାବଦ ପ୍ରଶାସନକୁ ଜଣାଇ ବି ଥିଲେ, କିନ୍ତୁ ପ୍ରଶାସନ ସେଠି ପ୍ରତି ପଦକ୍ଷେପ ନ ନେଇକି ଆଗକୁ ବଢ଼ିଛି, ସେଟା ତାଙ୍କର ଗୋଟେ ମିସ୍କନସେପ୍ସନ୍। ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ଏମିତି ନୁହେଁ ଯେ ସରପଞ୍ଚ ଚେଞ୍ଜ ହେଉଥିଲା ପ୍ରତ୍ୟେକ ବର୍ଷ ସେଇ ନୂଆ ଗ୍ରାମସଭା ହେଉ, ଏଇ ମ୍ୟାଟରରେ ଗ୍ରାମସଭା ଅଲରେଡ଼ି ସରିଯିବ। ଥ୍ୟାଙ୍କ ୟୁ।